ଯେଉଁମାନେ ଯେଉଁ କଥା ଉପସ୍ଥାପନ କରନ୍ତି ସେମାନେ ସାମ୍ବିଧାନିକ ଭାବରେ ଉପସ୍ଥାପନ କରନ୍ତି, ସମ୍ବିଧାନ ବାହାରକୁ ଯାଇ କେହି କିଛି ଉପସ୍ଥାପନ କରନ୍ତି ନାହିଁ, ସେମାନେ ମଧ୍ୟ ସମ୍ବିଧାନ ଭିତରେ ରହିକି ଉପସ୍ଥାପନ କରନ୍ତି। ତେଣୁ ସମ୍ବିଧାନର ଭିତରେ ଆମକୁ କାମ କରିବାକୁ ପଡ଼ିବ। ସାମ୍ବିଧାନିକ ଭାବରେ ଯାହା ଯିଏ ଉପସ୍ଥାପନ କରିବ ସେହି ହିସାବରେ ଆମକୁ କାମ କରିବାକୁ ପଡ଼ିବ। ମ୍ୟାଡମ୍, ଯଦି ଦେଖିବା ବିଧାନସଭା, ଚଳିତ ବିଧାନସଭା ଯଦି ଦେଖିବା, ନିର୍ବାଚନୀର ଶେଷ ବିଧାନସଭା ହେବ, କାରଣ ଆସନ୍ତା ବର୍ଷ ନିର୍ବାଚନ ଭାବରେ ଭଲ ପୂର୍ବରୁ ଆପଣ ଭାବୁଛନ୍ତି କି ନିର୍ବାଚନ ଗୃହ ଏଥର ଅଚଳ ହେବନି, ପ୍ରମିଳା ମଲ୍ଲିକଙ୍କ ସମୟରେ ସ୍ୱାଭାବିକ ଭାବେ ଗୃହ ଚାଲିପାରିବ? ଆଶା କରିବି ସମସ୍ତଙ୍କ ଠାରୁ, ସମସ୍ତ ଦଳର ନେତାଙ୍କ ଠାରୁ ଆଶା କରିବି ସ୍ୱାଭାବିକ ଭାବରେ ଗୃହ ଚଳାଇବା ପାଇଁ ସମସ୍ତଙ୍କ ଠାରୁ ସହଯୋଗ ଆଶା କରିବି। ଦେଖିବାକୁ ମିଳେ ସବୁଥର ଲୋକମାନେ କ୍ଷୁବ୍ଧ ହୋଇଥାନ୍ତି, ବିରୋଧୀ ଦଳ ନେତାମାନେ ମଧ୍ୟ କ୍ଷୁବ୍ଧ ପ୍ରକାଶ କରିଥାନ୍ତି। କୁହାଯାଏ ଯେ ଜାଣିଶୁଣିକି ଗୃହକୁ ବାତିଲ କରିଦିଆଯାଉଛି, ଏଥର ଗୃହ ସୁରୁଖୁରୁରେ ଚାଲିପାରିବ? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଭରସା କରି ଏବଂ ମହିଳା ପ୍ରଥମ ମହିଳା ବାଚସ୍ପତି ଭାବରେ ମୋତେ ପ୍ରାର୍ଥୀ କରାଇଛନ୍ତି, ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିର ଋଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭରସା ମୋ ଉପରେ ଅଛି, ମୁଁ ଭଲ ଭାବରେ ବିଧାନସଭାକୁ ଚଳାଇବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ସବୁ ଦଳର ସହଯୋଗ ନେଇ ବିଧାନସଭାକୁ କିଭଳି ଭାବରେ ସୁରୁଖୁରୁରେ ଚଲା ହେବ, ସବୁ ଦଳର ସହଯୋଗ ନେବି, ସବୁ ଦଳ ସହିତ ଆଲୋଚନା କରି ବିଧାନସଭାକୁ ଚଳାଇବାକୁ ଚେଷ୍ଟା କରିବି। ମ୍ୟାଡ଼ାମ୍, ଯଦି ଦେଖିବା ବିଜେଡ଼ିର ଆପଣ ଜଣେ ଟାଣୁଆ ନେତୃତ୍ୱ, ଅଧିବେଶନ ତ ରହିବ, ଅଧିବେଶନରେ ତ ଚ୍ୟାଲେଞ୍ଜିଂ ରହିବ, କିନ୍ତୁ ଯିଏ ଯେଉଁ କଥା ଆଲୋଚନା କରନ୍ତି ସମ୍ବିଧାନ ଭିତରେ ଆଲୋଚନା କରନ୍ତି, ସାମ୍ବିଧାନିକ ଗଣ୍ଡି ଭିତରେ ସମସ୍ତେ ଆଲୋଚନା କରିବେ ଏବଂ ଯିଏ ଯାହା କଥା ଉପସ୍ଥାପନ ମଧ୍ୟ କରନ୍ତି ସାମ୍ବିଧାନିକ କଥା ଭିତରେ ଉପସ୍ଥାପନ କରନ୍ତି, ସେଇ ଉପସ୍ଥାପନାକୁ ନିଶ୍ଚିତ ଭାବରେ ଆମେ ଆଲୋଚନା କରିକି। ମ୍ୟାଡ଼ାମ୍, ଯଦି ଦେଖିବା ଆପଣ ଜଣେ ଟାଣୁଆ ନେତ୍ରୀ ବୋଲି ସବୁଠି ଚର୍ଚ୍ଚା ରହିଛି, ଆପଣ ନିରପେକ୍ଷତା ବଜାୟ ରଖିପାରିବେ? ନିଶ୍ଚିତ ଭାବରେ ନିରପେକ୍ଷତା ବଜାୟ ରଖିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ମହିଳାମାନଙ୍କୁ 33% ରିଜର୍ଭେସନ୍ ଦେବା ପାଇଁ ପାର୍ଲିଆମେଣ୍ଟରେ ଏବଂ ଆସେମ୍ବିରେ ସବୁ ରାଜ୍ୟକୁ ଲୋକମାନଙ୍କୁ ପଠାଇ, ଆମର ଦଳୀୟ ନେତାଙ୍କୁ ପଠାଇକି ଆଲୋଚନା କରିଥିଲେ ଏବଂ ସବୁ ପ୍ରକାର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ 5 ବର୍ଷ ତଳୁ ବିଧାନସଭାରେ ଏକ ସଂକଳ୍ପ ପାରିତ କରି ବିଭିନ୍ନ ରାଜ୍ୟର ନେତାମାନଙ୍କୁ ଏବଂ ବିଭିନ୍ନ ଦଳର ନେତାମାନଙ୍କୁ ଯେଉଁ ଅନୁରୋଧ କରିଥିଲେ ସେ କଥା ଆଜି କେନ୍ଦ୍ର କାର୍ଯ୍ୟକାରୀ କରିଛନ୍ତି ଏବଂ କେନ୍ଦ୍ର ଯେଉଁଭଳି ଭାବରେ କାର୍ଯ୍ୟକାରୀ କରିଛନ୍ତି ତାହା କେବେ 24 ଇଲେକ୍ସନରେ ଫଳପ୍ରଦ ହେବ କି 29 ଇଲେକ୍ସନକୁ ଯିବ ସେ କଥା ମଧ୍ୟ କହି ହେଉନାହିଁ। ଯେହେତୁ ଆସିଛି, ଲୋକସଭାରେ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା ପୂରଣ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଆଗକୁ ନେବା ପାଇଁ, ତାଙ୍କୁ ସବୁବେଳେ ସମସ୍ତ ପ୍ରକାର ସହାୟତା ଦେବା ପାଇଁ, ସାମାଜିକ ମୁଖ୍ୟସ୍ରୋତରେ ସାମିଲ କରିବା ପାଇଁ ଯେଉଁ ଇଚ୍ଛା ଥିଲା ସେଇ ଇଚ୍ଛା ଶକ୍ତି ତାଙ୍କର ଏବେ ମଧ୍ୟ ବହୁତ ଦୃଢ଼ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱକୁ ମୁଁ ସୁରୁଖୁରୁରେ ତୁଲାଇବି। ମ୍ୟାଡ଼ାମ୍, ଦଳରେ ଯଦି ଦେଖିବା ବାଚସ୍ପତି ଦୌଡ଼ରେ ଅନେକ ଅଭିଜ୍ଞ ନେତା ରହିଥିଲେ, କେବଳ ମହିଳା ବୋଲି ଆପଣଙ୍କୁ ସୁଯୋଗ ମିଳିଲା ଆପଣ ଭାବୁଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଚିନ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଉପରେ ବିଶ୍ୱାସ କରିକି ଯେଉଁଭଳି ଭାବରେ ମୋତେ ଦାୟିତ୍ୱ ଦେଇଛନ୍ତି ମୁଁ ସୁରୁଖୁରୁରେ ଚଲାଇବି। ମହିଳା ପୁରୁଷ ସେ କଥା ନାହିଁ, ମହିଳାମାନଙ୍କୁ ସଶକ୍ତ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ବର୍ଷ ଆଗରୁ ସବୁ ରାଜ୍ୟକୁ ଅନୁରୋଧ କରିଛନ୍ତି, ଆଜି କେନ୍ଦ୍ର ତାକୁ ବିଲ୍ରେ ପାରିତ କରୁଛନ୍ତି। ମ୍ୟାଡ଼ାମ୍, ବିଧାନସଭା ଯେହେତୁ ସରଗରମ ଏଥରକ ରହିବ, ତାରି ଭିତରେ ଆପଣଙ୍କ ଗୁରୁ ଦାୟିତ୍ୱ ରହିବ, କେମିତି କ'ଣ ବିରୋଧୀକୁ ଆପଣ ମ୍ୟାନେଜ୍ କରିବେ? ବିରୋଧୀ ଯିଏ ଯାହା କୁହନ୍ତି ସମସ୍ତେ ସମ୍ବିଧାନର ଗଣ୍ଡି ଭିତରେ କୁହନ୍ତି, ସମ୍ବିଧାନର ଗଣ୍ଡି ଭିତରେ ଆମକୁ ଚାଲିବାକୁ ପଡ଼ିବ। ମୁଁ ବିରୋଧୀଙ୍କ ସହିତ ଆଲୋଚନା କରିବି, ଶାସକ ଦଳଙ୍କ ସହିତ ଆଲୋଚନା କରିବି, ଆଲୋଚନା କରି ସୁରୁଖୁରୁରେ ଗୃହକୁ ଚଲାଇବାକୁ ଚେଷ୍ଟା କରିବି। ମ୍ୟାଡ଼ାମ୍, ମହିଳା ବାଚସ୍ପତି ପକ୍ଷପାତି ତା କୌଣସି ଜାଗାରେ ହେବ ନାହିଁ, ସ୍ପିକର ହିସାବରେ କୌଣସି ଜାଗାରେ ପକ୍ଷ। ମ୍ୟାଡ଼ାମ୍, ମହିଳା ବାଚସ୍ପତି ହେବା ପରେ ଗୃହ ଭିତରେ ମହିଳାଙ୍କ ସ୍ୱର ଅଧିକ ଶୁଣିବାକୁ ମିଳିବ, ମହିଳା ନେତାଙ୍କ କଥା କୁହନ୍ତୁ, ମହିଳା ନେତ୍ରୀଙ୍କ କଥା ଶୁଣନ୍ତୁ, ଅଧିକ ଶୁଣିବାକୁ ମିଳିବ ଏଥର ଗୃହ ଭିତରେ? ଯିଏ ଯେତେ ସ୍ୱର ଉଠାଇ ପାରିବ ଉଠିବ, ଯିଏ ଚାହିଁବ ସ୍ୱର ଉଠାଇବାକୁ ଉଠିବ, କିନ୍ତୁ ସେମିତି ତ ସ୍ପିକର ହିସାବରେ କେହି କାହାକୁ ସ୍ୱର ଉଠାଇବାକୁ କହିବେ ନାହିଁ। ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଯିଏ ସ୍ୱର ଉଠାଇବାକୁ ଚାହିଁବ ସେ ସ୍ୱର ଉଠିବ। ଗୃହକୁ ସୁରୁଖୁରୁରେ ଚଲାଇବା, ଭଲ ଭାବରେ ସବୁ ଦଳ ସହିତ ଆଲୋଚନା କରି ଗୃହକୁ ସୁରୁଖୁରୁରେ ଚଲାଇବା ମୋର ମୁଖ୍ୟ ଫୋକସ। ସଠିକ ଢଙ୍ଗରେ ଚାଲିପାରିବ? ନିଶ୍ଚିତ ଭାବରେ ସଠିକ ଭାବରେ ଚାଲିବ ବୋଲି ଆମେ ଆଶା କରିବୁ। ମୋତେ ବହୁତ ଖୁସି ଲାଗୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୋତେ ପ୍ରାର୍ଥୀ କରିଛନ୍ତି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିର ଋଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଯେଉଁ ଭରସା ରଖିଛନ୍ତି ସେଥିପାଇଁ ପ୍ରଭୁ ଜଗନ୍ନାଥ ତାଙ୍କୁ ସବୁବେଳେ ସୁସ୍ଥ ରଖନ୍ତୁ, ସବଳ ରଖନ୍ତୁ, ସବୁବେଳେ ସେ ଆହୁରି ଦୀର୍ଘଜୀବୀ ହୁଅନ୍ତୁ, ଆହୁରି 20 ବର୍ଷ ପର୍ଯ୍ୟନ୍ତ
ଓଡ଼ିଶାର ଶାସନ କରନ୍ତୁ, ଓଡ଼ିଶାର ଲୋକଙ୍କ ଦାୟିତ୍ୱ ନିଅନ୍ତୁ, ଓଡ଼ିଶାର ଲୋକଙ୍କ ଦୁଃଖ। ମ୍ୟାଡ଼ାମ ଯେତେବେଳେ ଆପଣ ବାଚସ୍ପତି ଭାବେ ଦାୟିତ୍ୱ ନେବେ କିମ୍ବା ନେବା ପୂର୍ବରୁ ହେଉ କି ପରେ, ଆପଣ ଅଭିଜ୍ଞ ନେତାମାନେ ଯେଉଁ ରହିଛନ୍ତି, ବିରୋଧୀ ଦଳ କଥା କୁହନ୍ତୁ, ଶାସକ ଦଳ କଥା କୁହନ୍ତୁ, ବିଭିନ୍ନ ଦଳର ଯେଉଁ ଅଭିଜ୍ଞ ନେତାମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ? ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା ନକଲେ ଗୃହ ଚାଲିବ କେମିତି? ସେମାନଙ୍କ ସହିତ ତ ଆଲୋଚନା କରିକି ଗୃହ ଚଲାଯିବ। ସେମାନଙ୍କ ସହିତ ଆଲୋଚନା କଲା ପରେ ଗୃହ ନିଶ୍ଚିତ ଭାବରେ ଆଲୋଚନା କରି କହିବେ ସେମାନେ ସେମାନେ କହିବେ ସେମାନେ ତ ଭଲ ମତାମତ ଦିଅନ୍ତି, କେହି ତ ଭୁଲ ମତାମତ ଦିଅନ୍ତି ନାହିଁ, ସେମାନେ ସଠିକ୍ ମତାମତ ଦିଅନ୍ତି, ଠିକ୍ ପରାମର୍ଶ ଦିଅନ୍ତି। ହାଉସ୍ ଯେମିତି ଚଲାଇବା କଥା ସେମାନେ ସହଯୋଗ କରିବେ ବୋଲି ମୁଁ ଆଶା କରିବି।